ଏତେ ଦିନ ପରେ ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଖବର, ଯାହାକି ସୂଚନା ମୁତାବକ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆହ୍ୱାନରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ଜୀବିକା ମିଶନ ଇସି ସଂଘର ଭଉଣୀମାନେ ଗତ 15 ବର୍ଷ ହେଲାଣି ବିନା ଭତ୍ତାରେ କାର୍ଯ୍ୟ କରୁଥିବା ସତ୍ତ୍ୱେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2019 ମସିହା ଠାରୁ ଭତ୍ତାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ରାଜ୍ୟ ସରକାର ଏବଂ ଏହା 2022 ମସିହାରେ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଜେଡି ସରକାର। ତା ଛଡ଼ା 2 ବର୍ଷ ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି କି ନାହିଁ ଏହି ଭତ୍ତା ପ୍ରକ୍ରିୟାରେ, ଆଜିର ଭିଡ଼ିଓରେ ଡିଟେଲ୍ସରେ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଅଧୀନରେ 20 ବର୍ଷରୁ ଅଧିକ ସମୟ ମିଶନ ଶକ୍ତି ଅଧୀନରେ 12 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା ସେହି ମିଶନ ଶକ୍ତିର ମହିଳାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କାହିଁକି? ଯାହାକି 6 ଦଫା ଦାବି ନେଇ ଆଜି ଇସି ସଂଘ ପକ୍ଷରୁ ଲକ୍ଷ ଲକ୍ଷ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜୀବିକା ମିଶନ ଏବଂ ମିଶନ ଶକ୍ତିର ତୃଣମୂଳ ସ୍ତରରେ ନିୟୋଜିତ ଥିବା ମିଶନ ଶକ୍ତିର ଇସି ମେମ୍ବର ମାନଙ୍କର ବିଭିନ୍ନ ପ୍ରକାର ଦାବି ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତେବେ ରାଜ୍ୟ ସରକାର ଏସ୍ଏଚ୍ଜି ଗୋଷ୍ଠୀରେ ଥିବା ମହିଳାମାନଙ୍କୁ ଏକତ୍ରିତ କରି ବା ଏକାଠି କରିବା ପାଇଁ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବା ପାଇଁ ସେମାନଙ୍କୁ ପରାମର୍ଶ ଦେବା, ତା ଛଡ଼ା ଋଣ ଦେଣନେଣ କ୍ଷେତ୍ରରେ ମଧ୍ୟ ଏମାନଙ୍କର ଭୂମିକା ଢେର ସାରା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଜି ମିଶନ ଶକ୍ତିର ଇସି ମେମ୍ବରମାନେ ଅବହେଳିତ କାହିଁକି? କ'ଣ ଏମାନଙ୍କର ଅସୁବିଧାକୁ ଦେଖୁନାହାନ୍ତି କି ରାଜ୍ୟ ସରକାର? ତା ଛଡ଼ା ଆପଣମାନଙ୍କୁ ମଧ୍ୟ ମୁଁ ଆଗରୁ କହିଛି, ଏ କିଛି ଦିନ ତଳେ ରାଜ୍ୟ ସରକାର ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ ମୁଖ୍ୟ ଅସ୍ତ୍ର କରି ସମସ୍ତ କାର୍ଯ୍ୟକୁ ସଫଳ ରୂପେ ମଧ୍ୟ କରୁଥିଲେ, କିନ୍ତୁ ଆଜିକା ଦିନରେ ସେହିମାନେ ହିଁ ଅଦରକାରୀ ହୋଇପଡ଼ିଛନ୍ତି। ତେବେ କାହିଁକି ରାଜ୍ୟ ସରକାର ଏମାନଙ୍କ ପ୍ରତି ଏଭଳି ଅବହେଳା କରୁଛନ୍ତି? ଯେପରି କଥାରେ ଅଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, କିନ୍ତୁ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ଏଠାରେ ନାରୀ ତ ପାଠୋଇ ଅଛନ୍ତି, ଯଦି ରାଜ୍ୟ ସରକାର ଏମାନଙ୍କ ପ୍ରତି ଅବହେଳା କରନ୍ତେନି, ମାନେ ଏମାନଙ୍କ ପ୍ରତି ସଠିକ୍ ଭାବେ ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଦେଶ ତ ନାହିଁ, ରାଜ୍ୟ ନିହାତି ଭାବରେ ଆଗକୁ ଯିବ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେତିକି ବି ଯୋଜନା ରହିଛି ସବୁଥିରେ ଏଇ ମିଶନ ଶକ୍ତିର ମା' ମାନେ ହିଁ ନିୟୋଜିତ ଥାଆନ୍ତି ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ମଧ୍ୟ ସଫଳ ରୂପେ ପୂରଣ କରିଥାନ୍ତି। ଏପରିକି ସୁଭଦ୍ରା ଯୋଜନାରେ ମଧ୍ୟ ମିଶନ ଶକ୍ତିର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀର ଭଉଣୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ତେଣୁକରି ରାଜ୍ୟ ସରକାର ଏମାନଙ୍କ ପ୍ରତି କୌଣସି ବି ଅବହେଳା ନ କରି ଏବଂ ତାଙ୍କୁ ସଠିକ୍ ସମୟରେ ଦରମା ପ୍ରଦାନ କରନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯାଉ।